ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଝିଅ ନ୍ୟୁଜ୍। ଆଜିର ଦିନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ବିଶ୍ଳେଷଣମୂଳକ ଖବର ଆଣିଦେବାକୁ ଆମେ ପୁଣି ଆସିଗଲୁ। ଚାଲନ୍ତୁ ଆରମ୍ଭ କରିବା ଆଜିର 10ଟି ବଡ଼ ମୁଖ୍ୟ ଖବର। Number 1, India vs South Africa T20 series ଆରମ୍ଭ ପୂର୍ବରୁ ଦଳକୁ ବଡ଼ ଝଟକା। ପୂରା ସିରିଜରୁ ବିଦା ହେଲେ ଦୁଇ ମ୍ୟାଚ୍ ୱିନର୍ସ ଖେଳାଳି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଓଡିଆଇ ସିରିଜ ପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବେ। ଉଭୟ ଦଳ ପୂର୍ବରୁ ଘୋଷଣା କରାଯାଇଛି। ତଥାପି ସିରିଜ ଆରମ୍ଭ ହେବା ପୂର୍ବରୁ ଆଫ୍ରିକୀୟ ଦଳ ଏକ ବଡ଼ ଝଟକା ପାଇଛି। ଦ୍ରୁତ ବୋଲର କ୍ୱେନା ମଫୁକା ଏବଂ ବ୍ୟାଟ୍ସମ୍ୟାନ୍ ଟୋନି ଡି ଜୋର୍ଜି ହ୍ୟାମଷ୍ଟ୍ରିଂ ଆଘାତ ଯୋଗୁଁ ଟି-20 ସିରିଜରୁ ବାଦ୍ ପଡ଼ି Number 2, India vs South Africa. ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଲା ଭାରତ, ସିରିଜ ବିଜୟୀ। ବିଶାଖାପାଟଣାରେ ଶନିବାର ଖେଳା ଯାଉଥିବା ତିନି ଦିନିକିଆରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ଏହା ସହିତ ଭାରତ ଏହି ସିରିଜକୁ 2-1ରେ ଜିତି ନେଇଛି। ନମ୍ବର 3, ରାଜରାସ୍ତାରେ ଜୁଆ ଖେଳାଇଲେ କଂଗ୍ରେସ ନେତା। ରାଜ୍ୟ ସରକାର ବିଧାନସଭାରେ ଗେମ୍ବଲିଂ ଆକ୍ଟକୁ ସଂଶୋଧନ କରିବା ପରେ ଏହାକୁ ବିଭିନ୍ନ ସ୍ଥାନରେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ଆଜି ଚନ୍ଦାହାଣ୍ଡି ସଦର ବସଷ୍ଟାଣ୍ଡ ଛକଠାରେ ବରିଷ୍ଠ କଂଗ୍ରେସ ନେତା ଖେମରାଜ ବାଗ ସର୍ବସାଧାରଣ ସ୍ଥାନରେ ଖୁଲମଖୁଲା ଜୁଆ ଖେଳାଉଥିବା ଦେଖିବାକୁ ମିଳିଛି। ନମ୍ବର 4, ଏଏସ୍ଆଇ ପକ୍ଷରୁ 150 ଯୁବ ଆଥଲେଟ୍ଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ବୋନ୍ ମିନେରାଲ ଡେନ୍ସିଟି କ୍ୟାମ୍ପ ଆୟୋଜିତ। ୟୁବା ଆଥଲେଟ୍ମାନଙ୍କ ପାଇଁ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ବିନା ମୂଲ୍ୟରେ ବୋନ୍ ମିନେରାଲ ଡେନ୍ସିଟି ଯାଞ୍ଚ ଶିବିର ଶନିବାର ଆୟୋଜନ କରାଯାଇଥିଲା। ସମ୍ପ୍ରତି କଳିଙ୍ଗ ଷ୍ଟାଡିୟମରେ ତାଲିମ ନେଉଥିବା ରାଜ୍ୟ ସ୍ତରର 150 ଜଣ ଉଦୀୟମାନ ଆଥଲେଟ୍ଙ୍କଠାରେ ଯୁବାବସ୍ଥାରେ ସମ୍ଭାବ୍ୟ ଅସ୍ଥି ସମ୍ପର୍କିତ ଅଭାବ ଠାବ କରିବା ଏହି ପ୍ରୟାସର ଉଦ୍ଦେଶ୍ୟ ଥିଲା। ନମ୍ବର 5, ମେଧାବୀଙ୍କ ଭବିଷ୍ୟତ ସହ ଖେଳ। ଦେଢ଼ ବର୍ଷରେ 19 ପରୀକ୍ଷା ବାତିଲ। ବହୁ ଆଶା ନେଇ ଭବିଷ୍ୟତକୁ ନଜରରେ ରଖି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଓ ଚାକିରି ଆଶାରେ ଦିନରାତି ଏକ କରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ଚୁରମାର ହୋଇଯାଉଛି ମେଧାବୀଙ୍କ ସ୍ୱପ୍ନ। ମାତ୍ର ଦେଢ଼ ବର୍ଷ ଭିତରେ ଆର୍ଆଇ, ଅମିନ, ସ୍ୱତନ୍ତ୍ର ଓଟିଇଟି, ଏସ୍ଆଇ ନିଯୁକ୍ତି, ହାଇକୋର୍ଟ ନିଯୁକ୍ତି ପରୀକ୍ଷା ସମେତ ବାତିଲ ହେଲାଣି 19ଟି ପରୀକ୍ଷା। ନମ୍ବର 6, ପୁଣି ଫେରିଲା ଶିକ୍ଷକ ଆନ୍ଦୋଳନ। ରାଜରାସ୍ତାରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ସ୍କୁଲ ଛାଡ଼ି ଲୋୟର ପିଏମ୍ଜିରେ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଭଳି ଦୁଇ ଦଫା ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି। ନିଜେ ଭକ୍ତ ଓ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ, ଧୂପକାଠି ଜାଳି, କଳସ ବସେଇ ଭଗବାନଙ୍କୁ ନିଜ ଦୁଃଖ ଜଣାଇଛନ୍ତି। ନମ୍ବର 7, ନୈତିକତା, ନିଷ୍ଠା ଏବଂ କରୁଣା ବଜାୟ ରଖିବାକୁ ସ୍ନାତକମାନଙ୍କୁ ରାଜ୍ୟପାଳଙ୍କ ଆହ୍ୱାନ। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଦ୍ରୁତ ଗତିରେ ପରିବର୍ତ୍ତିତ ବିଶ୍ୱରେ ପାଦ ଥାପୁଥିବା ସ୍ନାତକମାନଙ୍କୁ ନୈତିକତା, ନିଷ୍ଠା ଓ କରୁଣାକୁ ବଜାୟ ରଖିବାକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଦେଇଛନ୍ତି। ଶନିବାର ଦିନ ଭୁବନେଶ୍ୱରସ୍ଥିତ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ରାଜ୍ୟପାଳ ଏହା କହି ନମ୍ବର 8, ପୂର୍ବତଟ ରେଳପଥର ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା, ଜାଣନ୍ତୁ ଏହାର ନାମ। ବର୍ଦ୍ଧିତ ଚାହିଦା ଏବଂ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ ଏବଂ ହାୱଡ଼ା ଅଞ୍ଚଳ ଅଭିମୁଖେ କିଛି ନିୟମିତ ଟ୍ରେନରେ ଅତିରିକ୍ତ କୋଚ୍ ସଂଯୋଗ ଏବଂ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି। ନମ୍ବର 9, ଆଫଗାନ ପାକିସ୍ତାନ ସୀମାରେ ସଂଘର୍ଷ, ଚାରି ମୃତ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଅତିକ୍ରମଣ ମାମଲାରେ ଗତ ରାତି ତମାମ ଗୁଳି ବିନିମୟ ହୋଇଛି। ଏଥିରେ ଚାରି ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜଣେ ଆଫଗାନ ଅଧିକାରୀ ସୂଚନା ଦେଇଛନ୍ତି। ଅକ୍ଟୋବରରେ ଭୟଙ୍କର ସଂଘର୍ଷ ପରେ ଏକ ଅସ୍ତ୍ରବିରତି ହୋଇଥିଲା। କିନ୍ତୁ ପୁଣି ଥରେ ଏହି ସଦ୍ୟ ସଂଘର୍ଷ ସମଗ୍ର ଅଞ୍ଚଳକୁ ଅସ୍ଥିର କରିଦେଇଛି। ନମ୍ବର 10, ବିଜେଡିକୁ ଶକ୍ତ ଝଟକା। ପଦ୍ମ ଧରିଲେ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ଭଦ୍ରକରେ ଭୁଶୁଡ଼ିଲା ବିଜେଡି। ପଦ୍ମ ଧରିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଓ ଭଉଣୀ। ପ୍ରୟାସକାନ୍ତି ସାମଲ ଓ ପ୍ରଣୀତକାନ୍ତି ସାମଲ ପଦ୍ମ ଧରିଛନ୍ତି। ପ୍ରଫୁଲ୍ଲଙ୍କ ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ଆମେ ଆଣିଦେବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।